ସମ୍ବଲପୁର ସାହସପୁର ଗଣଦୁଷ୍କର୍ମ ଘଟଣା ଏବଂ ଏ ଘଟଣାରେ ଯୁବତୀ ଜଣକ ମୁହଁ ଖୋଲିବାରୁ ତାଙ୍କୁ ହତ୍ୟା ଉଦ୍ୟମ କରାଯାଇଛି। ପୀଡ଼ିତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରାଯାଇଛି, ଅର୍ଥାତ୍ ଏ ଅଭିଯୋଗ ହୋଇଛି। ସନ୍ଧ୍ୟା ସମୟରେ ଶୌଚ ପାଇଁ ଯାଇଥିବା ବେଳେ ଇଲେକ୍ଟ୍ରିକ୍ ତାରରେ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଥିଲେ ଅଭିଯୁକ୍ତ। ପରେ ନାବାଳିକାର ଚିତ୍କାର ଶୁଣି ପରିବାର ଲୋକେ ଦୌଡ଼ି ଆସିବାରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ପୋଲିସ ଖବର ପାଇ ନାବାଳିକାକୁ ଉଦ୍ଧାର କରି ବର୍ତ୍ତମାନ ସୁରକ୍ଷିତ ସ୍ଥାନରେ ରଖିଛି। ସାହସପୁର 17 ବର୍ଷୀୟ ଆଦିବାସୀ ନାବାଳିକାଙ୍କୁ ଗତ 14 ତାରିଖରେ ପୋଲିସ ମହିଳା ଥାନା ସମ୍ମୁଖରେ ଗ୍ୟାଙ୍ଗରାପ ହୋଇଥିଲା। ଘଟଣାରେ ଗତ 20 ତାରିଖରେ ପୋଲିସ ସାହସପୁର ନାୟବ ସରପଞ୍ଚ ଆଲୋକ ବେହେରାକୁ ଗିରଫ କରିଥିଲା, ହେଲେ ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଏଯାଏଁ ଧରିନାହିଁ। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ସମ୍ବଲପୁର ପ୍ରତିନିଧି ମଳୟ ଭୋଇ ଯୋଡ଼ି ରହିଛନ୍ତି ଫୋନ୍ ଲାଇନ୍ରେ। ମଳୟ, ଜାଣିବାକୁ ଚାହିଁବୁ ଇଏ ହେଉଛି ଘଟଣା ସାମ୍ନାକୁ ଆସିଲା ଯେ ଗଣଦୁଷ୍କର୍ମ ଘଟଣା, ଏବଂ ଇଏ ଘଟଣାରେ ନାବାଳିକାଙ୍କୁ ପୋଲିସ ଉଦ୍ଧାର କରିଛି ଯଦିଓ, କିନ୍ତୁ ମୁହଁ ଖୋଲିବାରୁ ପୀଡ଼ିତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ସବିଶେଷ ତଥ୍ୟ ଜାଣିବାକୁ ଚାହିଁବୁ ମଳୟ। ନିଶ୍ଚିତ ଭାବେ ମାଧୁରୀ, ଦେଖନ୍ତୁ ଇଏ ଘଟଣା ଗତ 14 ତାରିଖ ବା ଯେଉଁ ଦିନ ଭ୍ୟାଲେଣ୍ଟାଇନ୍ ଡେ ଥିଲା ସେଦିନ ଦିନ ଘଟଣା ଇଏ ହେଉଛି ଯେ ଫେବୃଆରୀ 14 ତାରିଖ ଦିନ ଯୋଉ ଅଛନ୍ତି ଧମା ଥାନା ଅନ୍ତର୍ଗତ ସାହସପୁର ଗ୍ରାମରେ ଜଣେ 17 ବର୍ଷୀୟ ନାବାଳିକାଙ୍କୁ ତାଙ୍କ ଗାଁର ଜଣେ ଯୁବତୀ ଚାକିରି ଦେବା ବାହାନରେ ତାଙ୍କୁ ସମ୍ବଲପୁର ଆଣିଥିଲେ। ସମ୍ବଲପୁର ଯେତେବେଳେ ଆଣିଥିଲେ ତାଙ୍କୁ ଏକ ଯାହାକି ସମ୍ବଲପୁର ମୁଖ୍ୟ ସହରରେ ଥିବା ଯୋଉ ମହିଳା ଥାନା ସାମ୍ନାରେ ରହିଛି, ଥାନା ସାମ୍ନାରେ ଏକ ଗୋଟେ କୋଠର ରହିଛି, ସେଇ କୋଠର ଭିତରେ ନେଇକି ଉକ୍ତ ଯୁବତୀକୁ ନେଇକି ରଖିଥିଲେ, ଯେଉଁଥିରେ କି ବିଭିନ୍ନ ସଚିବ ଦୁଷ୍କର୍ମ ଏଭଳି ଅସାମାଜିକ କାର୍ଯ୍ୟ ଚାଲିଥାଏ ସେଇ ନେଇକି ତାଙ୍କୁ ରଖିଥିଲେ। ତ ପରବର୍ତ୍ତୀ ସମୟରେ ଯେଉଁ କିଛି ଯୁବକ ଉକ୍ତ ନାବାଳିକାଙ୍କୁ ମଧ୍ୟ ଯାହା ଗଣଦୁଷ୍କର୍ମ କରିଥିଲା ମଧ୍ୟ ଯୁବତୀ ଜଣକ ଅଭିଯୋଗ କରିଛନ୍ତି, କିନ୍ତୁ ଦେଖିବା ଯେ ଏଇ ଯେଉଁ ନାବାଳିକାଙ୍କୁ ଯେଉଁ ଗଣଦୁଷ୍କର୍ମ କଲେ ଏଥିରେ ଯେଉଁମାନେ ଅଭିଯୁକ୍ତ ମାନେ ସାମିଲ ଥିଲେ ତାଙ୍କ ଭିତରୁ ପୋଲିସ ବର୍ତ୍ତମାନ ସମୟରେ ଦମା ପୋଲିସ କେବଳ ଜଣେ ଅଭିଯୁକ୍ତ ଯିଏ ଅଛନ୍ତି କି ସାହସପୁର ନାୟକ ସରପଞ୍ଚ ଆଲୋକ ବେହେରାକୁ ପ୍ରଥମ କରି ପୋଲିସ ଗତ 20 ତାରିଖରେ ଗିରଫ କରିଥିଲା, କିନ୍ତୁ ଅନ୍ୟ ପଟରେ ଦେଖିବା ଏଇ ଯୋଉ ଏଇ ଘଟଣାରେ ଯୋଉ ଅନ୍ୟ ଅଭିଯୁକ୍ତ ସାମିଲ ଅଛନ୍ତି ଯୁବତୀ ଜଣକ ବା ନାବାଳିକା ଜଣକ ଯାହା ଯାହା କହୁଥିଲେ ଯେ ପାଖାପାଖି 4 ଜଣ ମିଶିକି ଗଣଦୁଷ୍କର୍ମ କରିଥିଲେ, ଏଥିରେ କେବଳ ପୋଲିସ ଜଣକ ଗିରଫ କରିଛି, ଅନ୍ୟ 3 ଜଣ ଓ ଯୋଉ ଯୁବତୀ ଜଣକୁ ତାଙ୍କୁ ତାଙ୍କ ଘରୁ ସମ୍ବଲପୁର ଆଣିଥିଲେ ତାଙ୍କୁ ମଧ୍ୟ ପୋଲିସ ଗିରଫ କରିବ ବୋଲି ଗୋଟେ ପ୍ରକାର ନାବାଳିକା ଜଣକ ମଧ୍ୟ ଦାବି କରିଥିଲେ, ତାଙ୍କ ପରିବାର ଲୋକ ମଧ୍ୟ ଦାବି କରିଥିଲେ, କିନ୍ତୁ ସେଇ ସମୟରେ ମଧ୍ୟ ନାବାଳିକାଙ୍କୁ ଗୋଟେ ପ୍ରକାର ଅଭିଯୁକ୍ତ ମାନେ ଧମକ ଚମକ ଦେଇଥିଲେ ଯେ ଯଦି ଇଏ କଥା ଯଦି ପୋଲିସ ସମ୍ମୁଖରେ ନାବାଳିକା ଜଣକ ଯଦି ମୁହଁ ଖୋଲନ୍ତି ତ ତାକୁ ସୁଯାତ୍ର ହତ୍ୟା ବା ତାଙ୍କୁ ଧମକ ଚମକ ଦେଇଥିଲେ ହତ୍ୟା କରିବା ପାଇଁ, କିନ୍ତୁ ଇଏ ଘଟଣା ଯେତେବେଳେ ପୋଲିସ ସମ୍ମୁଖରେ ନାବାଳିକା ଜଣକ ମୁହଁ ଖୋଲି ସାରିଲା ପରେ ପ୍ରଥମେ ତ ଆଲୋକ ବେହେରା ଗିରଫ ହେଲା, ପରବର୍ତ୍ତୀ ସମୟରେ ଅନ୍ୟ ଅଭିଯୁକ୍ତ ମାନଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିପାରିନି, ତ ଏ ଯେଉଁ ପାଖାପାଖି 20 ତାରିଖ 30 ଇଏ 28 ତାରିଖ ସମୟ ଏ ଯେଉଁ 7-8 ଦିନ ଭିତରେ ବର୍ତ୍ତମାନ ସମୟରେ ଅଭିଯୁକ୍ତ ମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏମିତିକି 2-3 ଦିନ ହେବ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଅଭିଯୁକ୍ତ ମାନେ ସାହସକୁ ଯେଉଁ ନାବାଳିକାଙ୍କ ଘର ଉପରେ ନଜର ରଖିଥିଲେ ସନ୍ଧ୍ୟା ସମୟରେ, ଏମିତିକି ଗତ ରବିବାର ଦିନ ମୌକା ଦେଖି ସୁଯୋଗ ଦେଖି ନାବାଳିକା ଜଣକ ଯେତେବେଳେ ନିକଟ ଘର ନିକଟରେ ଏକ ସୁଯୋଗ ଦେଇଥିବା ସମୟରେ ନାବାଳିକାଙ୍କୁ ଉପରକୁ ଆକ୍ରମଣ କରିଥିଲେ, ଏକ ତାର ଆଣିକି ତାଙ୍କ ତଣ୍ଟି ଉପରେ ଲଗାଇଥିଲେ ଯାହାକି ତଣ୍ଟି ଚିପିକୁ ହତ୍ୟା କରିବା ଗୋଟେ ପ୍ରକାର ଉଦ୍ୟମ କରିଥିଲେ, କିନ୍ତୁ ସେ ସମୟରେ ନାବାଳିକା ଜଣକ ଚିତ୍କାର କରିବାରୁ ପରିବାର ଲୋକ ଧାଇଁ ଆସିଥିଲେ, ତ ସେ ସମୟରେ ନେଇକି ସେମାନେ ମଧ୍ୟ ଅଭିଯୁକ୍ତ ମାନେ ଫେରାଇଥିଲେ। ଅନ୍ୟପଟେ ଦେଖିବା ପୋଲିସ ମଧ୍ୟ ଘଟଣା ଖବର ପାଇକି ଆସିକି ନାବାଳିକାଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରିଛି ସୁରକ୍ଷିତ ସ୍ଥାନରେ, କିନ୍ତୁ ଅନ୍ୟ କଥା ଦେଖିବା ଇଏ ଯୋଉ ନାବାଳିକାଙ୍କୁ ଉଦ୍ଧାର କରିଛି ଯଦିଓ ମଳୟ, ଜାଣିବାକୁ ଚାହିଁବୁ ଗୋଟିଏ ପଟେ ମହିଳା ଥାନା ସମ୍ମୁଖରେ ଗ୍ୟାଙ୍ଗରେପ ହେଲା, ଅନ୍ୟପଟେ ଅଭିଯୁକ୍ତଙ୍କ ଟେର୍ ପାଉନାହିଁ ପୋଲିସ, ଯଦିଓ ସରପଞ୍ଚଙ୍କୁ ଗିରଫ କରିଛି ବା ନାଏବ ସରପଞ୍ଚ ଯିଏ ରହିଛନ୍ତି ନାଏବ ସରପଞ୍ଚଙ୍କୁ ଯଦିଓ ଗିରଫ କରାଯାଇଛି କିନ୍ତୁ ଅଭିଯୁକ୍ତଙ୍କର ଟେର୍ ପାଇପାରୁନାହିଁ ପୋଲିସ, ତ ଏଠାରେ ସମ୍ବଲପୁର ପୋଲିସର କାର୍ଯ୍ୟଦକ୍ଷତା କିଭଳି ଦେଖୁଛନ୍ତି? ନିଶ୍ଚିତ ପକ୍ଷେ ମାଧୁରୀ, ଦେଖନ୍ତୁ ଇଏ କଥା ଯେତେବେଳେ ସାମ୍ନା କରିଛି ବଡ ପ୍ରଶ୍ନ ଉଠୁଛି ସମ୍ବଲପୁର ପୋଲିସର ଭୂମିକାକୁ ନେଇକି, ଯେ ବର୍ତ୍ତମାନ ସମୟରେ ଯେଉଁ ଯିଏ ଅଭିଯୁକ୍ତ ଥିଲେ ଜଣେ ଅଭିଯୁକ୍ତକୁ କେବଳ ପୋଲିସ ଗିରଫ କରିପାରିଛି, ଅନ୍ୟ ଅଭିଯୁକ୍ତ ମାନେ କିଏ ଓ ତାଙ୍କ ପାଖକୁ ପୋଲିସ ବର୍ତ୍ତମାନ ସମୟରେ କାହିଁକି ପହଞ୍ଚି ପାରିନି, ଯେହେତୁ ବର୍ତ୍ତମାନ ସମୟରେ ଆଲୋକ ବେହେରା ଗିରଫ ଅଛନ୍ତି, ତ ଆଲୋକ ବେହେରାକୁ ଅଧିକ ପଚରାଉଚରା କରିକି ମଧ୍ୟ ଅନ୍ୟ ଅଭିଯୁକ୍ତ ମାନଙ୍କ ପାଖକୁ ପହଞ୍ଚି ପାରିଥାନ୍ତି, ଏମିତିକି ଯେଉଁ ପ୍ରତ୍ୟେକ ଦିନ ସମୟ ସନ୍ଧ୍ୟା ସମୟରେ ଯେଉଁ ଯୁବ ନାବାଳିକାଙ୍କ ଘରକୁ ଆସୁଥିଲେ ସେହି ସମୟରେ ମଧ୍ୟ ପୋଲିସ ଯଦି ସଜାଗ ଥାନ୍ତା ତ ତାଙ୍କୁ ମଧ୍ୟ ପୋଲିସ ଧରିପାରିଥାନ୍ତା, ଇଏ ସମୟରେ କାହିଁକି ପୋଲିସ ତତ୍ପରତା ହେଲାନି, କିନ୍ତୁ ପାଖାପାଖି 2-3 ଥର ଯୁବତୀଙ୍କ ଘର ଉପରେ ନଜର ରଖିଥିଲେ, ତ 3 ନମ୍ବର ଥର ଏମାନେ ସକ୍ସେସ ହେଇଥିଲେ ଓ ଯୁବତୀଙ୍କୁ
ଆକ୍ରମଣ କରିବାରେ ମଧ୍ୟ ସେମାନେ ସକ୍ଷମ ହୋଇପାରିଥିଲେ, କିନ୍ତୁ ନାବାଳିକା ଜଣକ ଯେତେବେଳେ ଚିତ୍କାର କରିଥିଲା ସେମାନେ ଫେରାଇ ଦେଇଥିଲେ। କିନ୍ତୁ ଏ ସମୟରେ ଯଦି ପୋଲିସ ଅଧିକ ତତ୍ପରତା ଥାନ୍ତା ତ ଇଏ ଯୋଉ ଅନ୍ୟ ଅଭିଯୁକ୍ତ ମାନଙ୍କୁ ମଧ୍ୟ ସେ ସମୟରେ ପୋଲିସ ଗୋଟେ ପ୍ରକାର ଗିରଫ କରିପାରିଥାନ୍ତା। କିନ୍ତୁ ଅନ୍ୟ ପଟେ ଏ ନେଇ ଏସ୍ପି ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହାନ୍ତି। ଆମେ ସେଦିନ ମଧ୍ୟ ଯାଇଥିଲୁ ଏସ୍ପିଙ୍କ ପାଖକୁ ଭେଟିବା ପାଇଁ, କିନ୍ତୁ ଏସ୍ପି ଏ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ଦେଇପାରିନଥିଲେ। କିନ୍ତୁ ଦେଖିବା ଯେତିକି ବର୍ତ୍ତମାନ ସମୟରେ ଘଟଣା ଯେତିକି ଅଧିକ ସମ୍ବେଦନଶୀଳ ହେବାକୁ ଯାଉଛି ଓ ପାଖାପାଖି ଏଇ ଘଟଣା 10 ଦିନ ବ୍ୟତୀତ ଗଲାଣି, ଯେଉଁ ଅନ୍ୟ ଅଭିଯୁକ୍ତ ମାନେ ଅଛନ୍ତି ଏମାନେ ବର୍ତ୍ତମାନ ସମୟରେ ଫେରାର ଅଛନ୍ତି। ଯେଉଁ ଯୁବତୀ ଜଣକ ମଧ୍ୟ ଥିଲେ ଯିଏକି ତାଙ୍କୁ ଆଣିଥିଲେ ତାଙ୍କ ଗାଁରୁ, ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ପାଇପାରିନି। ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଯୋଉ ଆଲୋକ ବେହେରା ଯାଇଛନ୍ତି ନାୟକ ସପଲ, ତାକୁ ଯେତିକି ବର୍ତ୍ତମାନ ସମୟରେ ପୋଲିସ ଗିରଫ କରୁଛି ତାକୁ ମଧ୍ୟ ଅଧିକ ପଚରାଉଚରା କଲା କରିସାରିଲା ପରେ ଇଏ ଘଟଣା ଆଗକୁ ବଢିପାରେ ଓ ଅନ୍ୟ ଅଭିଯୁକ୍ତଙ୍କ ମାନଙ୍କୁ ଅନ୍ୟ ଅଭିଯୁକ୍ତଙ୍କ ନିକଟରେ ପୋଲିସ କେବେ ପହଞ୍ଚିବ ତାହା ଗୋଟେ ବଡ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଗୋଟିଏ ପଟେ ପୋଲିସ ମହିଳା ଥାନା ସମ୍ମୁଖରେ ଗ୍ୟାଙ୍ଗରେପ ହେଉଛି ତ ଏଠାରେ ମହିଳା ସୁରକ୍ଷା କଥା ସାମ୍ନାକୁ ଆସୁଛି, ଅନ୍ୟପଟେ ପୋଲିସ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚି ପାରିନାହିଁ, ତ କେଉଁଠି ନା କେଉଁଠି ପୋଲିସର କାର୍ଯ୍ୟଦକ୍ଷତା ମଧ୍ୟ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ, ସମ୍ବଲପୁରରୁ ମଳୟ ଭୋଇ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ।